ମୁଁ କହିଲି ଆଉ ମୁଁ ଗୋଟେ ଏତେ ବଡ଼ ଇନଫ୍ଲୁଏନ୍ସର ଇନଷ୍ଟାଗ୍ରାମରେ ମୋର 12 ଜଣ ନାଇଁ ନାଇଁ ଆଉ ଜଣେ କାଲି ବଢ଼ିଛି 13 ଜଣ ହଁ 13 ଜଣ ଫଲୋଅର୍ସ ହେଲେଣି ଆଉ ମୋର ପ୍ରେଷ୍ଟିଜ୍ ନାହିଁ ନା କ'ଣ ମୁଁ ଗୋଟେ ସବୁବେଳେ ସେ ଅଖା ବ୍ୟାଗ୍ ଧରିକି ବୁଲୁଥିବି ଆଉ ମୋତେ ଗୋଟେ ଭଲ ବ୍ରାଣ୍ଡେଡ଼୍ ବ୍ୟାଗ୍ଟେ ଦରକାର ମାନେ ମୁଁ କ'ଣ କହିବି ମୋ ସ୍ୱାମୀ ନୁହଁ ତ ଦେବତା ମାନେ 4-5 ଦିନ ଭିତରେ ଏତେ ବ୍ରାଣ୍ଡେଡ଼୍ ବ୍ୟାଗ୍ କିଣି ସାରିଲେଣି ହଁ ପା ସେଇ ଯେଉଁ ଉପରେ ନାହିଁ ହଁ ହଁ ତା ନାଁ କ'ଣ ମୁଁ ପଢ଼ିପାରୁଛି ମୁଁ ତାକୁ ଦାମୀ ବ୍ୟାଗ୍ କହୁଛି ତା ରେଟ୍ ଦେଖୁଛ କେତେ ହଁ ସେଇ ବ୍ୟାଗ୍ରୁ 200ଟା ଖଣ୍ଡ କିଣି ସାରିଲେଣି ବୋଧେ 4-5 ଦିନ ଭିତରେ ମୁଁ ଗୋଟେ ଘରର ସ୍ତ୍ରୀ ଲୋକ ରୋଷେଇବାସ କରୁଛି କେଉଁ କାଁ ଭାଁ ମୁଁ ବାହାରକୁ ଯାଉଛି ମୋର ଏତେ ଗୁଡ଼ା ବ୍ୟାଗ୍ କ'ଣ ହେବ ମୁଁ ପୁଣି ବାଧ୍ୟ ହେଇକି ଫ୍ଲିପକାର୍ଟରୁ ଆହୁରି 20ଟା ବ୍ୟାଗ୍ ମଗେଇଛି ସେଇ ବ୍ୟାଗ୍ ଭିତରେ ଏସବୁ ବ୍ୟାଗ୍ ରଖୁଛି ଏତେ ଗୁଡ଼ା ଦାମୀ ବ୍ୟାଗ୍ ମୁଁ କେଉଁଠି ରଖିବି ଆଉ ତମର ଯଦି ଦରକାର ମୋତେ କହିବ କାହିଁକିନା ମୋ ପାଖରେ ଏବେ 200 ମୁଁ ଫ୍ଲିପକାର୍ଟରୁ ମଗାଇଲି 220ଟା ବ୍ୟାଗ୍ ନା ମୋ ଅଖା ବ୍ୟାଗ୍ ମିଶାଇଲେ 221ଟା ବ୍ୟାଗ୍ ହେଲାଣି ମୋର ଏତେ କ'ଣ ହେବ ତମକୁ ଦେଇଦେବି ମୋର ଗୋଟିଏ ହେଲେ ହେଲା